ଦୀଘାଠାରେ ଯେଉଁ ମନ୍ଦିର ଅଛି, ସେଥିରେ ଯେଉଁ ଜଗନ୍ନାଥ ଧାମ ବୋଲି ଯେଉଁ କଥା ସେମାନେ ଉଲ୍ଲେଖ କରିଛନ୍ତି, ସେ ବାବଦରେ ସମସ୍ତଙ୍କର, ସମସ୍ତ ନିଯୋଗ, ସମସ୍ତ ବିଭିନ୍ନ ବର୍ଗର ଯେଉଁମାନଙ୍କ ସାଙ୍ଗରେ ଏ ଯେଉଁ ଇଣ୍ଟରାକ୍ସନ୍ କଲେ ମନ୍ଦିର ପ୍ରଶାସନ ତରଫରୁ, ସମସ୍ତଙ୍କର ସେଥିରେ କ୍ଷୋଦୋକ୍ତି ଅଛି ଏବଂ ସମସ୍ତେ ଏକ ସ୍ୱରରେ ବି ସେ ବାବଦରେ ତାକୁ ବିରୋଧ ପ୍ରକଟ କରିଛନ୍ତି। ଏବଂ ମନ୍ଦିର ପ୍ରଶାସନ ତରଫରୁ ବି ଏକଥା ରେକମେଣ୍ଡେସନ ଦେଇଛନ୍ତି ଯେ ଧାମ ଶବ୍ଦର ନାଁ କେବଳ ଚାରି ଧାମରେ ଲାଗିପାରିବ, କୌଣସି ଜାଗାରେ ଯେହେତୁ ଲାଗିପାରିବ ନାହିଁ, ସେଇ ଦୃଷ୍ଟିରୁ ଉଚ୍ଚ ସ୍ତରରେ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶାର, ଆମେ ପଶ୍ଚିମବଙ୍ଗ ସରକାରଙ୍କୁ ଅନୁରୋଧ କରିବୁ ଯେ ଆପଣ ଏ ଧାମ ଶବ୍ଦର ବ୍ୟବହାର ବନ୍ଦ କରନ୍ତୁ। କାହିଁ କୌଣସି ପ୍ରକାର ଏକରେ ଧାମ ଶବ୍ଦର ନାଁ ବନ୍ଦ କରନ୍ତୁ ଏବଂ ଦୀଘାଠାରେ ଯେଉଁ ବେଳାଭୂମି ଅଛି, ତାକୁ ମହୋଦଧିର ନାଁ ଦେବା ବି ବନ୍ଦ କରନ୍ତୁ। ଇଏ ଯୋଡ଼ିଏ ଆମେ ପଶ୍ଚିମବଙ୍ଗ ସରକାରଙ୍କୁ ଲେଖିବୁ ଏ ବାବଦରେ। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ସେଥିରେ କୌଣସି ପ୍ରକାର ଅସୁବିଧା କରନ୍ତି ସେମାନେ କି ସେ କଥାକୁ ଗ୍ରହଣ ନ କରନ୍ତି, ତେବେ ତାର ଆଇନଗତ ଦିଗକୁ ବି ଆମେ ଖୁବ୍ ଶୀଘ୍ର ବିଚାର ବିମର୍ଶ କରିବୁ ଏବଂ ସେ ଆଇନଗତ ସହାୟତା ପାଇଁ ମଧ୍ୟ ଆଗକୁ ଯିବୁ।